ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା। ଆଜ୍ଞା। ଆଉ ରାତିରେ ଆସେ। ଆଜ୍ଞା। ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ। ହଁ। ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ, ମୋ ପୁଅକୁ ବହୁତ ଟର୍ଚର କରେ। ମୁଁ ଥିଲାବେଳେ ବି ମୋ ପୁଅ ପାଖକୁ ଅର୍ପିତା ଆସୁଥିଲା। ଡେଲି ତ ଆସୁନଥିଲା, କିନ୍ତୁ ପ୍ରତି 3ରୁ 4 ଦିନରେ ଥରେ ଲେଖାଏଁ ଆସୁଥିଲା। ରାତିରେ ଘରକୁ ଆସି ଦିନରେ ପଳେଇ ଯାଉଥିଲା। ମୋ ପୁଅକୁ ସେ ବହୁତ ଟର୍ଚର କରୁଥିଲା। ଯଦି ମୋ ପୁଅ ତା ଝିଅକୁ ମନେ ପକାଏ କିମ୍ବା ତା ସ୍ତ୍ରୀ ସହ କଥା ହୁଏ ଫୋନରେ, ତାକୁ ଦେଖି ଅର୍ପିତା ହ୍ୟୁମାନଙ୍କ ଉପରେ ରାଗିଯାଇ ଟର୍ଚର କରୁଥିଲା। ଆହୁରି ବି ଅନେକ ଝଗଡ଼ା ହୁଏ ଅର୍ପିତା ଏବଂ ହ୍ୟୁମାନଙ୍କ ଭିତରେ। ଯଦି ମୋବାଇଲ ଏନକ୍ୱାରି ହେବ, ଦୁଇ ଜଣଙ୍କ ଭିତରେ କ'ଣ କଲ୍ ରେକର୍ଡ ଥିଲା, ମେସେଜ ଥିଲା, ସବୁ ଜଣା ପଡ଼ିଯିବ। ଏମିତି କହିଛନ୍ତି ହ୍ୟୁମାନଙ୍କର ମା ଶେଫାଳି। ଦେଖିଲେ ତ ହ୍ୟୁମାନ ସାଗରଙ୍କର ମା ନ୍ୟୁଜ୍ ଆଗରେ ଫେସ୍ ଟୁ ଫେସ୍ ସବୁ ସତ କଥା କେମିତି କହିଲେ। ମୋ ପୁଅକୁ ଅର୍ପିତା ଚୌଧୁରୀ ମାନସିକ ଚାପ ଦେଇ ମାରିଦେଲା। ସେ ହିଁ ଥିଲା ଯିଏକି ଅଧିକ ଚାପ ଦେଉଥିଲା ମୋ ପୁଅକୁ। ନ୍ୟୁଜ୍ ଆଗରେ ସବୁ ସତ କଥା କହିଦେଲେ ହ୍ୟୁମାନଙ୍କର ମା ଶେଫାଳି ସୁନା। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ କହିବା ଅନୁଯାୟୀ ହ୍ୟୁମାନକୁ ଅର୍ପିତା ବାରମ୍ବାର ଡିଭୋର୍ସ ପାଇଁ କହୁଥିଲା। ଆଉ ଯେତେବେଳେ ମୋ ପୁଅ ତା ଝିଅକୁ ମିସ୍ କରି ଫୋନରେ ଶ୍ରେୟା ସହ କିମ୍ବା ନାତୁଣୀ ସହ କଥା ହେଉଥିଲା, ସେତେବେଳେ ଅର୍ପିତା ହ୍ୟୁମାନଙ୍କ ଉପରେ ରାଗି ଯାଉଥିଲା। ଏଥିପାଇଁ ହ୍ୟୁମାନ ସବୁବେଳେ ଡିପ୍ରେସନରେ ଥିଲେ। ଖାସ କରି ଅର୍ପିତା ହିଁ ତାଙ୍କୁ ବହୁତ ଡିପ୍ରେସ୍ଡ କରୁଥିଲେ। ଏବଂ ଏହା ସହିତ ଅନେକ ଗୁଡ଼ିଏ କାରଣ ଅଛି ଯାହାଦ୍ୱାରା କି ହ୍ୟୁମାନ ଅଧିକ ଷ୍ଟ୍ରେସ୍ ଏବଂ ଟେନସନରେ ରହୁଥିଲେ, ଯାହାଦ୍ୱାରା କି ତାଙ୍କୁ ରୋଗ ମାଡ଼ି ବସିଲା। ସେଥିପାଇଁ ତ ତାଙ୍କ ମା କଟକ ମାର୍କତନଗର ପୋଲିସ ଷ୍ଟେସନରେ ଏଫଆଇଆର ଦେଲେ ହ୍ୟୁମାନଙ୍କର ଅପରାଧୀମାନଙ୍କ ବିରୋଧରେ। ଆଉ ଅର୍ପିତା ହିଁ ହ୍ୟୁମାନଙ୍କ ଉପରେ ବହୁତ ଚାପ ପକାଉଥିଲା। କହୁଥିଲା ସେ କି ମତେ ଏମିତି କେତେ ଦିନ ଯାଏ ରଖିବୁ, ତୋ ସ୍ତ୍ରୀକୁ କାହିଁକି ତୁ ଡିଭୋର୍ସ ଦଉନୁ, କଥାବାର୍ତ୍ତା କାହିଁକି ହଉଛୁ, ଏମିତି କହୁଥିଲେ ଅର୍ପିତା, ଯାହାଦ୍ୱାରା କି ହ୍ୟୁମାନ ପୁରା ଟେନସନରେ ରହୁଥିଲେ। ଦିନେଶ ବେହେରା ମଧ୍ୟ କହିଥିଲେ କି 2023ରୁ 25 ଯାଏ ସବୁ ପଇସା ହ୍ୟୁମାନଙ୍କର ମାଙ୍କ ଆକାଉଣ୍ଟରେ ରଖାଯାଉଥିଲା। କିନ୍ତୁ ତାଙ୍କ ମା କହିଲେ ଦିନେଶ ବେହେରା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛି, ପଇସା ପତ୍ର ବିଷୟରେ ମୁଁ କିଛି ଜାଣିନି। 2025 ଜୁନ୍ ମାସରେ ହ୍ୟୁମାନ ଆକାଉଣ୍ଟ ଓପେନ୍ କରିଥିଲେ, ଯେଉଁଠି ମୋତେ ନୋମିନି ରଖାଯାଇଥିଲା, ଏମିତି କହିଥିଲେ ହ୍ୟୁମାନଙ୍କର ମା। କିନ୍ତୁ ହ୍ୟୁମାନଙ୍କର କେତେ ଇନକମ୍ ହେଉଛି ଏବଂ ତାଙ୍କ ଶୋରୁ କେତେ ପଇସା ଆସୁଛି, ପଇସା ବିଷୟରେ ସେ ମୁଣ୍ଡ ଖେଳାନ୍ତିନି କି ତାଙ୍କୁ କିଛି ଜଣା ନାହିଁ, ଏମିତି କିଛି କହିଥିଲେ ଶେଫାଳି ସୁନା। କିଛି ଦିନ ଆଗରୁ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା ଆସି ପୋଡକାଷ୍ଟ ଭିଡିଓରେ କହିଥିଲେ, କିନ୍ତୁ ସେ ଯାହା କିଛି ବି କହିଥିଲେ ସବୁଗୁଡ଼ିକ ମିଛ ବୋଲି କହିଛନ୍ତି ହ୍ୟୁମାନଙ୍କର ମା। ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ, ଅର୍ପିତା, ସୋମେଶ, ବବଲୁ ଏଇମାନଙ୍କ ନାଁରେ ଏତଲା ଦିଆଯାଇଛି। ଏହା ସହ ତାଙ୍କ ବୋହୂ ଶ୍ରେୟାଙ୍କୁ ନେଇ ବି ଇନଭେଷ୍ଟିଗେସନ କରାଯିବ। ପଇସା ପତ୍ର ଆକାଉଣ୍ଟ ବିଷୟରେ ହ୍ୟୁମାନ, ତାଙ୍କ ସ୍ତ୍ରୀ ଶ୍ରେୟା ଏବଂ ଦିନେଶ ବେହେରା ହିଁ ଜାଣିଥିଲେ। ଏହି ବାବଦରେ ମୁଁ କିଛି ଜାଣିନାହିଁ ବୋଲି କହିଛନ୍ତି ଶେଫାଳି ସୁନା। କେବଳ ସେତିକି ନୁହଁ, ଯଦି ମୁଁ ଦୋଷ କରିଥିବି ତାହେଲେ ମତେ ବି ଦଣ୍ଡ ମିଳୁ, ଏମିତି କହିଛନ୍ତି ହ୍ୟୁମାନଙ୍କର ମା। ଏବଂ କହିଛନ୍ତି ଯେ ସମସ୍ତଙ୍କୁ ମୁହାଁମୁହିଁ କଲେ ସବୁ ଚୋର ଧରା ପଡ଼ିଯିବ ବୋଲି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ କରନ୍ତୁ।